ବଂଶାଧାରା ପାଠାଗାର ସେବା ପ୍ରତିଷ୍ଠାନ ତରଫରୁ ଓଡ଼ିଶାର ଗର୍ବ ଓ ଗୌରବର ଦିନ ଉତ୍କଳ ଦିବସ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମିଳନୀ କକ୍ଷରେ ଋଷିକେଶ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମାରୋହରେ ସେବା ପ୍ରତିଷ୍ଠାନର ସମ୍ପାଦକଙ୍କ ପରିଚାଳନାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ତହସିଲଦାର ଶାନ୍ତି ସ୍ୱରୂପ ମିଶ୍ର, ବିଡିଓ ସୀମାଞ୍ଚଳ ମହାନ୍ତି, ସମ୍ମାନିତ ଅତିଥି ଭାବେ ଡାକ୍ତର ଶୁଭେନ୍ଦୁ କୁମାର ପଣ୍ଡା, କାର୍ଯ୍ୟନିର୍ବାହୀ ଅଧିକାରୀ ଡାକ୍ତର ସତ୍ୟ ସମ୍ପୂର୍ଣ୍ଣା ରାଉତ, ବ୍ଲକ ଶିକ୍ଷା ଅଧିକାରୀ ହୃଷିକେଶ ବିଶ୍ୱାଳ, କବି ପ୍ରଶାନ୍ତ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ମହାରାଜା ରାମଚନ୍ଦ୍ର ଭଞ୍ଜଦେବ, ଗୋପବନ୍ଧୁ ଦାସ ପ୍ରମୁଖଙ୍କ ନେତୃତ୍ୱରେ ଓଡ଼ିଶା ଭାଷା ଭିତ୍ତିକ ସ୍ୱତନ୍ତ୍ର ରାଜ୍ୟ ଭାବେ ଜନ୍ମ ନେଇଥିଲା। ଓଡ଼ିଶାର ଭାଷା, ସଂସ୍କୃତି ଓ ସମ୍ପର୍କରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଜନ୍ମଦିନ ଅବସରରେ କେକ୍ କଟାଯାଇଥିଲା। ପ୍ରଭାତ ଫେରି, ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ, ମୃଦଙ୍ଗ, ଘଣ୍ଟ, ଶଙ୍ଖ ଧ୍ୱନିରେ ନଗର ପରିକ୍ରମା କରାଯାଇଥିଲା। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସାମ୍ବାଦିକ କ୍ଷେତ୍ରରେ ରାଜେଶ ପଟ୍ଟନାୟକ, କୃଷି କ୍ଷେତ୍ରରେ ଶ୍ରୀନିବାସ ଗଙ୍ଗା, ବନ ବିଭାଗର ବିଜୟ କୁମାର ମହାରଣା ଓ ଅଶୋକ କୁମାର ଲିମା, ଶିକ୍ଷକ ଶ୍ରୀନିବାସ, ଏଏନ୍ଏମ୍ ବି ମାଳତୀ, ଅଙ୍ଗନବାଡ଼ି ଶ୍ୱେତା, ସ୍ୱଚ୍ଛ ସାଥୀ ୱାଇ ଯୋଗେଶ୍ୱରୀ, ଚିତ୍ରକର ରାମବାବୁ ଓ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କବି ପ୍ରଶାନ୍ତ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଓ ପଞ୍ଚାନନ ପାଣିଗ୍ରାହୀ, ଜୟକୁମାର ମିଶ୍ର ପ୍ରମୁଖ ସହଯୋଗ କରିଥିଲେ। କାଶୀନଗରରୁ ରାଜେଶ ପଟ୍ଟନାୟକ ରିପୋର୍ଟ, ଚେତନା ମିଡିଆ।